ବର୍ଷିଆନ ସାମ୍ବାଦିକ ଦିଲୀପ ଶତପଥୀ ଆଉ ଇହ ଜଗତରେ ନାହାନ୍ତି। ଗତକାଲି ଏହି ପ୍ରବୀଣ ସାମ୍ବାଦିକଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। ଗତକାଲି ରାତିରେ ସେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଦିଲୀପ ବାବୁ ଗତ କିଛି ମାସ ହେବ ଅସୁସ୍ଥ ଥିଲେ, ଏଥିପାଇଁ ସେ ନିୟମିତ ଭାବେ ଚିକିତ୍ସା ମଧ୍ୟ ହେଉଥିଲେ। କାଲି ସନ୍ଧ୍ୟାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 80 ଦଶକରେ ଯେତେବେଳେ ମୁଁ ସମ୍ବାଦର ରାଜ୍ୟର ମୁଖ୍ୟ ସାମ୍ବାଦିକ ଥିଲି, ସେତେବେଳେ ସିଏ ସନ୍ ଟାଇମ୍ସ ଖବରକାଗଜରେ ଯୋଗ ଦେଇଥିଲେ। ତାଙ୍କର ସାମ୍ବାଦିକତା କ୍ୟାରିୟର ଆରମ୍ଭ କରିଥିଲେ। ବୟସରେ ମୋଠାରୁ ସେ ଢେର ସାନ ଥିଲେ, କିନ୍ତୁ ନିଜର ନିଷ୍ଠା, ଆନ୍ତରିକତା ଓ ପ୍ରତିବଦ୍ଧତା ବଦଳରେ ସେ ସନ୍ ଟାଇମ୍ସରୁ 90 ଦଶକରେ ବିଜନେସ୍ ଷ୍ଟାଣ୍ଡାର୍ଡ଼କୁ ଯାଇକି ସେଠି କାର୍ଯ୍ୟ କରିଥିଲେ। ଆଉ ସେ ଓଡ଼ିଶାର ମୁଖ୍ୟ ଭାବରେ ରେସିଡେଣ୍ଟ ଏଡିଟର ଭାବରେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ତାଙ୍କର ଆକସ୍ମିକ ବିୟୋଗ ଘଟିଲା। ଆଉ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଯାଉଥିଲେ, ସେ ନିଷ୍ପକ୍ଷ ଭାବରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବା ସ୍ୱାର୍ଥ ସମ୍ବଳିତ ମତ ଉପସ୍ଥାପନ କରୁଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 1963 ମସିହାରେ ଜନ୍ମଗ୍ରହଣ କରିଥିବା ଦିଲୀପ ଥିଲେ ଓଡ଼ିଶା ସାମ୍ବାଦିକ ଜଗତର ଅନ୍ୟତମ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ବିଜନେସ୍ ଷ୍ଟାଣ୍ଡାର୍ଡ଼ର ରେସିଡେନ୍ସିଆଲ ଏଡିଟର ଭାବେ କାର୍ଯ୍ୟ କରୁଥିଲେ। ଏଥିସହ ବିଭିନ୍ନ ଟେଲିଭିଜନ ଗଣମାଧ୍ୟମରେ ପ୍ୟାନେଲିଷ୍ଟ ଓ ଖବରକାଗଜରେ ଜଣେ ସ୍ତମ୍ଭକାର ଭାବରେ ସେ ବେଶ୍ ପରିଚିତ ଥିଲେ। ରାଜ୍ୟର ବିଭିନ୍ନ ସାମ୍ବାଦିକତା ଶିକ୍ଷାନୁଷ୍ଠାନ ସହ ମଧ୍ୟ ଜଡ଼ିତ ଥିଲେ। ଏହି ମହାନ ପ୍ରତିଭାଙ୍କ ମୃତ୍ୟୁରେ ଗଣମାଧ୍ୟମ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ନିଧନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ସମେତ ଅନେକ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସାମ୍ବାଦିକ ଭାବରେ ତାଙ୍କର ଚରିତ୍ର ଦେଖିବେ, ସିଏ କୌଣସି କାହା ସାଥିରେ ବିବାଦ କରୁନଥିଲେ। ସିଏ ଯାହା ବାସ୍ତବରେ ଯେତିକି ଫ୍ୟାକ୍ଟ ସତ୍ୟ ସେତିକି ସେ ଉପସ୍ଥାପିତ କରୁଥିଲେ। ଏବଂ ତାଙ୍କର ଆଚରଣ, ତାଙ୍କ କଥା କହିବାରେ, ଇଭିନ୍ ଟେଲିଭିଜନ ଆପଣ ଦେଖିଥିବେ ତାଙ୍କର, ଆପଣ କହିପାରିବେନି ଯେ ସିଏ କୌଣସି ନିର୍ଦ୍ଦିଷ୍ଟ ପକ୍ଷ ହେଇ କଥା କହୁଛନ୍ତି। ତାଙ୍କର ବକ୍ତବ୍ୟ ଇଭିନ୍ ଅର୍ଥନୀତି ବିଷୟରେ, ଯେଉଁଠାରେ ତାଙ୍କୁ ଜଣେ ଓଡ଼ିଶାର ଦୁଇ ଚାରି ଜଣ ସାମ୍ବାଦିକଙ୍କର ଯେଉଁମାନଙ୍କ ଅର୍ଥନୀତି ବିଷୟରେ ଭଲ ଧାରଣା ଅଛି ବୋଲି ତାଙ୍କୁ ଅନେକ ସମୟରେ ଟେଲିଭିଜନ ବାଲା ଡାକନ୍ତି ଭିତରକୁ, ଯେହେତୁ